ଦୁଇ ଦଶ ଏକ ଏକୋଇଶ। ଇଂରାଜୀରେ 21। ଦୁଇ ଦଶ ଦୁଇ ବାଇଶ। ଇଂରାଜୀରେ 22। ଦୁଇ ଦଶ ତିନି ତେଇଶ। ଇଂରାଜୀରେ 23। ଦୁଇ ଦଶ ଚାରି ଚବିଶ। ଇଂରାଜୀରେ 24। ଦୁଇ ଦଶ ପାଞ୍ଚ ପଚିଶ। ଇଂରାଜୀରେ 25। ଦୁଇ ଦଶ ଛଅ ଛବିଶ। ଇଂରାଜୀରେ 26। ଦୁଇ ଦଶ ସାତ ସତେଇଶ। ଇଂରାଜୀରେ 27। ଦୁଇ ଦଶ ଆଠ ଅଠେଇଶ। ଇଂରାଜୀରେ 28। ଦୁଇ ଦଶ ନଅ ଅଣତିରିଶ। ଇଂରାଜୀରେ 29। ତିନିରେ ଶୂନ 30। ଇଂରାଜୀରେ 30। ସାଙ୍ଗମାନେ, ଆଜି ଏତିକି ପଢ଼ିବା। କାଲିକି ଆଉ ସଂଖ୍ୟା ଶିଖିବା।